नमस्कार रे एकिंत अछंती आशा करूची बेले आपण माने पुरा झकास थिबे मु भी आगे पुरा झकास अछि हेले आज बेले मो मनटा टिके दुख अछि केण पई आपणी बेले भाबती ए पिल्लाटर केण होछि केते बेले काकू गाली करूची केते बेले निजो मन दुख होय जाउची केते बेले काकू केण केण कहि दउछि किंतु आज बेले जोति पई मोर मन दुख ना ताकू हेले गोडा किछ गोडा बाटड बाहर करिया पडियो बुझि पालेनि देखंतो आज्ञा आइदर बेले पूरा बडलोकिया घर जन्म हेबे आइदर पूरा पूरा गरीब घर जन्म हेबे पूरा गरीब घर जन्म हेले के छचिले कुटिले किछि फरक पडिवनी आउ पूरा बडलोकिया घर जन्म हेले जत्ते कांड कारखाना करले भी पूरा पछरे बापा थिबे आ मझी मझिया हेले त पूरा मला आ मझी मझिया त जी हेले सी मला जाननांती के मिडिल क्लास फैमिली सबुबेले मरनते मु मिडिल क्लास रे फैमिली रे जन्म होई के एबे भाबुचि मु काणे गोटे बडलोक घर जन्म हेलेनी केण केण मन इच्छा करथंदी आउ बापर जत्ते बेले गेल्हा झियो ହେଇଥିବି ମୁଁ ଯାହା ବେଲେ କଲେ ସାତ ଖୁନ ମାଫ ଏବେ ବେଲେ ମୁଁ ଯାହାଙ୍କ କଥା କହୁଛି ଆପଣ ଶୁଣିକି ପୁରା ତାଟକା ହେଇଯିବେ ଭାବନ୍ତୁ ମୋର ବାପା ମନ୍ତ୍ରୀ ହେଇଥିବେ ମୋର କିଛି ପର୍ସନାଲ କାମ ଥିବ ମୁଁ ପର୍ସନାଲ କାମରେ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ହୁସ୍ କରିକି ନିଜ କାର୍ଯ୍ୟ ପାଇଁ ଗଭର୍ଣ୍ଣମେଣ୍ଟର ଜାଗାରେ ଗଭର୍ଣ୍ଣମେଣ୍ଟର ବିନା ପରମିସନରେ କନଫରେନ୍ସ ହଲ୍ ଡାକିକି ନିଜ କଥାକୁ ସେଠି ଆରମ୍ଭ କରିଦେଇଥିବି ଆଉ ସେଇଥିରେ କୋରୋନାର ଗାଇଡ଼ଲାଇନ୍ ବି ମାନିନି କାହା କଥା କହୁଛି ବୁଝିପାରୁନାହାନ୍ତି ଚାଲନ୍ତୁ ଦେଖଉଛି ଆୟୋ ଆବା ଦେଖିଲେ ନା ଏଇଠି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଝିଅ କି ପ୍ରକାରେ ପୁରା ଭାଷଣ ଦେଇ ଚାଲିଛନ୍ତି ଦେଇ ଚାଲିଛନ୍ତି ଆଉ ମା କିଏ କାର ପରମିସନ ନେଇକି ସେଇଠି କନଫରେନ୍ସ ହଲ୍ ଡାକିଥିଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି ଦିସ୍ ଇଜ୍ ଜଷ୍ଟ ଅ ଜେଷ୍ଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି ଦିସ୍ ଇଜ୍ ଜଷ୍ଟ ଅ ଜେଷ୍ଚର ହଁ ହେ ତମ ବାପା ଯେତେବେଳେ ମନ୍ତ୍ରୀ ଅଛନ୍ତି ସେଇ ପରମିସନ ଦେଇଥିବେ ଆଉ ହଉ ତମ ବାପାଙ୍କୁ ହେଲେ ଟିକେ ପଚାରି ଦବା ତମକୁ ସେଠି କିଏ ପରମିସନ ଦେଲା ନୋ କମେଣ୍ଟସ ନୋ କମେଣ୍ଟସ ଆୟୋ ନୋ କମେଣ୍ଟସ କହି ଚାଲି ଗଲେ ନୋ କମେଣ୍ଟସ ନୋ କମେଣ୍ଟସ କିସ କଥା ହେ ଓହୋ ରାଜ୍ୟଟା ବେଲେ ତମ ହାତରେ ତମର ଇଚ୍ଛା ଯାହା ତମେ ଗୋଟେ ସ୍ପେଶାଲ ଗାଇଡ଼ଲାଇନଟେ ବନେଇବ ତମ ଝିଅ ଯେତେବେଳେ ଦୋଷଟା କରିଛି ତମକୁ ପଚାରିଦେଲେ ତମେ କ'ଣ ଉତ୍ତର ଦେବ କିଏ ନୋ କମେଣ୍ଟସ ତମେ ତ ଏମିତି କ'ଣ କଲ ନୋ କମେଣ୍ଟସ ନୋ କମେଣ୍ଟସ କହିକି ଗୋ ନୋ କମେଣ୍ଟସ ନୋ କମେଣ୍ଟସ ଆଉ ଏଠି ଅନ୍ୟ ମନ୍ତ୍ରୀମାନେ ବି ପୁରା ଚୁପ୍ କାହିଁକି ନା ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଝିଅ ଭୁଲ କରିବେ ଆଉ ସେମାନେ ପାଟି ଫିଟିବେ ସେ ଜେଜେ ଜେଜେ ବାଟରେ ପୁରା ଚୁପ୍ ହେଇ ବସି ପଡ଼ିଥିବେ ନା ଆହୁରି ଗୋଟେ କଥା ସେଇଠି ମ୍ୟାଡ଼ାମ୍ ଗପ ଭୋଳରେ ସେ ଜାଣିପାରୁନାହାନ୍ତି ତାଙ୍କ ବାପା ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟ ମନ୍ତ୍ରୀ ଶୁଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି ଦିସ୍ ଇଜ୍ ଜଷ୍ଟ ଅ ଜେଷ୍ଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି ଦିସ୍ ଇଜ୍ ଜଷ୍ଟ ଅ ଜେଷ୍ଚର ଆଇଦର ସିଏ ତାଙ୍କ ବାପାଙ୍କ ପୋଷ୍ଟଟା ଠିକ୍ସେ ଜାଣିନଥିବେ ନହେଲେ ବାପା ତାଙ୍କୁ ଡ୍ରିମ୍ ଦେଖେଇଦେବେ ଯେ ପର ମୁହୂର୍ତ୍ତରେ ନବୀନ ସାର୍ଙ୍କୁ ଉଠେଇକି ସିଏ ସେଇ ଜାଗାରେ ବସିବେ ବୋଧ ହୁଏ ହୁଏ ତ ଟଙ୍ଗ ସ୍ଲିପ୍ ହେଇଯାଇଥିବ କ'ଣ ଇଂଲିଶରେ ସେଟା ଯୋଉ କହୁଛନ୍ତି ଆଶ୍ଚର୍ଯ୍ୟ ହବାର କିଛି ନୁହଁ କାହିଁକି ଆଗରୁ ବି ସେମାନେ ଚାଲିଛି ବହୁତ ଗୁଡ଼ିଏ ଜିନିଷର ଉଲ୍ଲଂଘନ ହେଉଛି ନିୟମର ଉଲ୍ଲଂଘନ ହେଉଛି ଏଇ କରୋନା ପିରିୟଡ଼ରେ ଅଫିସ ଗୁଡ଼ାକରେ ଯେଉଁ ହିସାବରେ ମେଣ୍ଟେନ୍ କରାହେଉଛି କିନ୍ତୁ ମିଟିଂ ଫିଟିଂ କଲାବେଳକୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଡିଷ୍ଟାନ୍ସିଂ ତାର ସବୁ ଯେଉଁ ନିୟମ କାନୁନ ଯାହା ଅଛି ତାର ଧର୍ଯ୍ୟା ଉଡ଼ି ଯାଉଛି ତେଣୁ ତାଙ୍କ ଝିଅ ବି ଦୀପାଳୀ ଦାସ ସେ ସରକାରୀ ଅଫିସରେ କେମିତି ଭାବରେ ସେ ତାଙ୍କୁ ସରକାରୀ ଅଫିସର କଲେକ୍ଟର ତାଙ୍କୁ ପରମିସନ ଦେଇଛନ୍ତି ଯେ ବିଷ୍ଣୁପ୍ରିୟା ଟ୍ରଷ୍ଟ ନାଁରେ ସେ ସେଠି ସମ୍ମାନିତ କରୁଛନ୍ତି ଏଇଟା ଆଶ୍ଚର୍ଯ୍ୟଜନକ ଛାଡ଼ନ୍ତୁ ଆଜ୍ଞା ଏତିକି କଥା ନୁହେଁ ଏଇ ମ୍ୟାଡ଼ାମ୍ ଜଣଙ୍କ ଏଇ ପ୍ରଥମ ଥର ଏ କେସ୍ଟି କରୁନାହାନ୍ତି ମାନେ ତାଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ଆସିନି ମନେ ପକାନ୍ତୁ ପୂର୍ବ ଥରକ କଥା ହିରୋଇନୀ ମାନଙ୍କ ସାଙ୍ଗରେ ମିଶିକି ସେ ହୀରାକୁଦ ଡ୍ୟାମ୍ରେ ମନା କରିଥିବା ଜାଗାରେ ଯାଇକି ଫୋଟୋ ଉଠାଉଥିଲେ ଏ ମ୍ୟାଡ଼ାମ୍ ସେଇ ଜଣଙ୍କ ହଁ ମ ତାଙ୍କର ତ କ'ଣ ଅଛି ତାଙ୍କର ଭୁଲ କରିବାର ବହୁତ ଆଦତ ଅଛି ଆଉ ବାପା ଅଛନ୍ତି ତାଙ୍କୁ ଘୋଡ଼େ ଦେବା ପାଇଁ ଅନ୍ୟ ନେତାମାନେ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ଆଜ୍ଞା ଗୋଟିଏ କଥା କହୁଛି ଆପଣ ବେଳଙ୍କୁ କେମିତି ନିୟମ ଅଲଗା ହେଇଯାଉଛି ଏ ଓହୋ ବେଲେ ପଣ୍ଡିତ ଝିଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଆମେ
ତ ଝିଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ସେଥିରେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଯାହା କରିବ ତାର ସେଇଟା ପାଇବ। ହେଲେ ଆପଣ ଯେଉଁ ବିନା ପରମିସନରେ କରୋନାର ଗାଇଡ଼ଲାଇନ ନ ମାନିକି ସେଇଠି ଯେଉଁ କନଫରେନ୍ସଟେ କରୁଥିଲେ, ସେଇମାନଙ୍କ ଭିତରକୁ ଯଦି କାହାକୁ କରୋନା ହେଇଥିବ ଆଉ ସେମାନେ ବାହାରେ ଆସି ଏଇଠି ଗୋଷ୍ଠୀ ସଂକ୍ରମଣ କରିବେ ନା? ବାପା ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତାପରେ ମା ଗଙ୍ଗେଇ ଜାଣନ୍ତି। ଇଏ ଯଦି ଇନ୍ତିଆ କାଣ୍ଡ କରିକି ତାଙ୍କୁ ବୋଇଲେ କିଛି କହିଲେନି, ତାହେଲେ ଆମେ ସାଧାରଣ ଲୋକ ଚାଲୁନାହାନ୍ତି ଦେଖିବା ଗୋଟେ ଇନ୍ତିଆ ନିୟମ ଭାଙ୍ଗିଦେବା, ତାପରେ ଦେଖିବା ଆମ ସହିତ ସେମାନେ କ'ଣ କରୁଛନ୍ତି। କିଛି କରିବେନି, କିଛି କରିବେନି, ଟାଣି ନେଇକି ଥାନାରେ ପୁରେଇକି 33 ପ୍ରକାର ଫାଇନ କାଟିଦେବେ, 24 ପ୍ରକାର ଦଫା ଲଗେଇଦେବେ। ଛାଡ଼ନ୍ତୁ ଆଜ୍ଞା, ଏଠି ଯିଏ ଆଇଲା ମନକୁ ମନ 14 ପା, ଆଉ ଏମାନେ ତ ମନ୍ତ୍ରୀ ଫନ୍ତ୍ରୀ ଲେବୁଲର ଲୋକ, ସିଏ ଯାହା କରିବେ ସବୁ କରିପାରିବେ, ଆମେ ଯାହା କରିବୁ ସେ ସବୁ ନେଇକି ଆମ ପଛରେ ଦଫା ଲଗେଇଦେବେ। ଭଲ ବେଲେ ବଡ଼ ଲୋକ ଘର ଛୁଆ ଯାହା କରିବେ ସେଇଟା ଚମତ୍କାର, ଆମେ ବେଲେ ଯାହା କରିବୁ ସେଇଟା ହାହାକାର। ଆର ଜନ୍ମରେ ପୁରା ବଡ଼ ଲୋକ ଫ୍ୟାମିଲିରେ ଜନ୍ମ ହେବି ଆଉ ସବୁ ନିୟମ ଭାଙ୍ଗିବି, ଦେଖି ଆମର କିଏ କ'ଣ କରିବ।